ଦିନରେ ଛୁଟି ଥାଏ ପର୍ଯ୍ୟଟକଙ୍କ ସ୍ୱଅ। ଏହାର ପ୍ରଥମ କାରଣ ହେଉଛି କୋରାପୁଟ ଅଞ୍ଚଳରେ ରାଜ୍ୟର ଅନ୍ୟ ସ୍ଥାନ ତୁଳନାରେ ଅଧିକ ଶୀତର ଅନୁଭବ। ଦିନକୁ ଦିନ ବଢ଼ିବାରେ ଲାଗିଛି ଶୀତ। ଦିନର ଅଧା ସମୟ କୁହୁଡ଼ି ଏବଂ କାକରରେ ବୁଡ଼ି ରହୁଛି। କୋରାପୁଟ ଜିଲ୍ଲାର କୋଟପାଡ଼ ବ୍ଲକଟି ଓଡ଼ିଶା ଏବଂ ଛତିଶଗଡ଼ ସୀମାନ୍ତରେ ରହିଥିବାରୁ ପର୍ଯ୍ୟଟକଙ୍କ କୋରାପୁଟ ବୁଲିବା ଦ୍ୱିଗୁଣିତ ହୋଇଯାଇଥାଏ। କାରଣ ଯେତେବେଳେ ପର୍ଯ୍ୟଟକମାନେ ଶୀତ ଦିନରେ କୋରାପୁଟ ଶୀତର ମଜା ନେବା ପାଇଁ ଏବଂ ନୂତନ ବର୍ଷରେ ପିକନିକ୍ କରିବା ପାଇଁ ଆସନ୍ତି, ସେତେବେଳେ କୋଟପାଡ଼ ଅଞ୍ଚଳକୁ ଆସିବାକୁ ଇଚ୍ଛା କରନ୍ତି। କାରଣ କୋଟପାଡ଼ ଆସିଲେ ଉଭୟ ଓଡ଼ିଶା ଏବଂ ଛତିଶଗଡ଼ ବୁଲିବାର ମଜା ମିଳିଯାଏ। ଶୀତ ତ ଆଜି ଇ କୋରାପୁଟ ଡିଷ୍ଟ୍ରିକ୍ଟ କୋଟପାଡ଼ରେ କାଶ୍ମୀର ପରି ଆଗା ଲାଗୁଛି। ପୁରା ଦେହ ହାତ ପୁରା ଥରି ଯାଉଛି, ବହୁତ ଥଣ୍ଡା ଅଛି। ବେଶୀ 10-15 ମିଟର ପରେ ଆଉ ଆପଣମାନଙ୍କୁ ଦେଖାଯାଉ ନାହିଁ କିଏ ଅଛି କ'ଣ ଅଛି। ଏଇଟା ଶୀତ ମାସରେ ପ୍ରାୟ ଆମ ଏଇ ଅଞ୍ଚଳରେ ମୁଁ ଅନୁଭବ କରିହୁଏ। କୋଟପାଡ଼ ଅଞ୍ଚଳରୁ ବାହାରେ ଯେଉଁମାନେ ଅଛନ୍ତି ସେମାନେ ଶୀତର ମଜା ନେବା ପାଇଁ ମାସେ କି 15-20 ଦିନ ପାଇଁ କୋଟପାଡ଼ ଚାଲି ଆସନ୍ତି। କୋଟପାଡ଼ ଅଞ୍ଚଳରେ ବିଗତ ବର୍ଷମାନଙ୍କ ଅପେକ୍ଷା ଏହି ବର୍ଷ ଶୀତର ପ୍ରଭାବ ଟିକେ ଅଧିକ। ଅଞ୍ଚଳରେ ଶୀତ ଦିନରେ ରାତି ସମୟର ତାପମାତ୍ରା 7 ଡିଗ୍ରୀରୁ କମ୍ ରହୁଥିବା ବେଳେ ଦିନ ତମାମ ହାଡ଼ ଭଙ୍ଗା ଶୀତ। ଦିନ 11-12 ପର୍ଯ୍ୟନ୍ତ କୁହୁଡ଼ି ଏବଂ କାକରର ଆସ୍ତରଣ ଘୋଡ଼ାଇ ରଖୁଛି କୋଟପାଡ଼ ଅଞ୍ଚଳକୁ। ସକାଳୁ ସକାଳୁ ବହୁତ ସମୟ ଧରି ଘନ କୁହୁଡ଼ି ପଡ଼ିବା ଫଳରେ ଯାତାୟତ ମଧ୍ୟ ବାଧାପ୍ରାପ୍ତ ହୁଏ। ଅତ୍ୟଧିକ ଶୀତ ହେତୁ ଲୋକମାନେ ନିଜ କାମଧନ୍ଦା ବା କର୍ମକ୍ଷେତ୍ରକୁ ଯିବା ପାଇଁ ଡେରି ମଧ୍ୟ ହୋଇଥାଏ। ଏଠିକାର ଆଟ୍ମୋସ୍ଫିୟରଟା ବହୁତ ବଢ଼ିଆ ଲାଗୁଛି, ଜଙ୍ଗଲ ଏରିଆ। ଆଉ ଏଠି ଶିବ ଠାକୁର ନିଜେ ଆବିର୍ଭାବ ହୋଇଛନ୍ତି। ଆଉ ସେଠିକାର ଏଠିକାର ମୁଁ ଯାହା ଏଠି ଶୁଣିବାକୁ ପାଇଲି କି ଏଠିକାର ଯେଉଁ ଲିଙ୍ଗ ଅଛନ୍ତି ନିଜକୁ ନିଜ ଧୀରେ ଧୀରେ ବଢ଼ିବାକୁ ଲାଗୁଛନ୍ତି। ତ ଥଣ୍ଡା ଆମେ ଆଗରୁ କେବେ ଅନୁଭୂତ କରୁନଥିଲୁ, ଏ ବର୍ଷ ଟିକେ ଜୋର ଅଛି। ଆଉ ଆଉ ପର୍ଯ୍ୟଟକମାନେ ବି ବେଶୀ ଆସୁଛନ୍ତି। ଆମର ତ ଏଇଟା ଛତିଶଗଡ଼ ସୀମାରେ ଅଛି, ଆମର ତୀରଥଗଡ଼, ଚିତ୍ରକୁଟ ଆଉ ଆମର ଗୁଲୁମି ଏସବୁ ପର୍ଯ୍ୟଟକ ସ୍ଥଳ ଯାକ ଅଛି। ଆଉ ଭିଡ଼ ଚାଲିଛି, ଭଲ ଲାଗୁଛି, ଟିକେ ଥଣ୍ଡା ବି ଜୋର ରହୁଛି। ସେଇଥିପାଇଁ ତ ଅଧିକାଂଶ ଓଡ଼ିଶାର ଲୋକେ କୋରାପୁଟକୁ ଦ୍ୱିତୀୟ କାଶ୍ମୀର ବୋଲି ମଧ୍ୟ କହିଥାନ୍ତି। କୋରାପୁଟ କୋଟପାଡ଼ରୁ ବୀରକିଶୋର ଶର୍ମା, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।